ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ପୁଅର 21 ମେଳାରେ ଆମର କୁନି ହନୁମାନ କେମିତି ନାଚୁଛନ୍ତି ଏବଂ ଆଜି ଆମ ସହ ପରିବାର ସହ କୁଣିଆ ସମସ୍ତେ କେମିତି ମନ ଖୁସିରେ ଉପଭୋଗ କରୁଛନ୍ତି ଆମର କୁନି ହନୁମାନଙ୍କର ନାଚ। ଏବଂ ପୁଅର 21 ମେଳାରେ ପୁଅର ନାମକରଣ ବି କରାଯାଇଛି। ସାଙ୍ଗମାନେ, ଆଜି ଆମର ଡେଲାଙ୍ଗରାଦେବୀପୁର ଗ୍ରାମରେ ଏହି କାର୍ଯ୍ୟକ୍ରମଟି ଚାଲୁଥିଲା। ତେଣୁ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ପରାମର୍ଶ ଦେବେ ଏବଂ ମୋତେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।